ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ବକ୍ତବ୍ୟ। କହିଲେ ଦେଶର ସଂସ୍କୃତି ଉପରେ ହେଉଛି ଡିଜିଟାଲ ଆକ୍ରମଣ, ଗେମିଂ ଆପ୍ ଜରିଆରେ ହେଉଛି ଧର୍ମାନ୍ତରୀକରଣ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ବକ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତର ସଭ୍ୟତା ସଂସ୍କୃତି ଉପରେ ଆକ୍ରମଣ କରୁଥିବା ଲୋକମାନେ ନୂଆ ନୂଆ ଉପାୟରେ ଆକ୍ରମଣ କରୁଛନ୍ତି। ସେମାନେ ଏବେ ଭାରତୀୟ ସଭ୍ୟତା ଓ ସଂସ୍କୃତି ଉପରେ ଡିଜିଟାଲ ଆକ୍ରମଣ କରୁଛନ୍ତି। ଏହାକୁ ନେଇ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶର ନୋଏଡାଠାରେ 1700 କୋଟି ଟଙ୍କାର 124ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ଯୋଗୀ ଆଦିତ୍ୟନାଥ ଏହା କହିଛନ୍ତି। ସେ କହିଛନ୍ତି ଯେ ଉତ୍ତରପ୍ରଦେଶ ପୋଲିସ ଏବେ କିଛିଦିନ ତଳେ ଗେମିଂ ଆପ୍ ଜରିଆରେ ଧର୍ମାନ୍ତରୀକରଣ କରୁଥିବା ଏକ ଗ୍ୟାଙ୍ଗକୁ ଧରିଛି। ଏହି ଗ୍ୟାଙ୍ଗ ପାଖାପାଖି 25ଟି ରାଜ୍ୟରେ କାମ କରୁଥିଲା। ଏବେ ଦେଶର ସଂସ୍କୃତି ଉପରେ ଡିଜିଟାଲ ଉପାୟରେ ଆକ୍ରମଣ ବଢ଼ି ଚାଲିଛି। ସେ କହିଛନ୍ତି ଯେ ଉତ୍ତରପ୍ରଦେଶ ପୋଲିସ ଧରିଥିବା ଏହି ଗ୍ୟାଙ୍ଗ ଗେମିଂ ଆପ୍ ଜରିଆରେ ଛୋଟ ଛୋଟ ପିଲାମାନଙ୍କୁ ଟାର୍ଗେଟ କରୁଥିଲା। ଏହି ନିରୀହ ପିଲାମାନଙ୍କୁ ଏହି ଗ୍ୟାଙ୍ଗ ଗେମିଂ ଆପ୍ ଜରିଆରେ ଶିକାର କରୁଥିଲା। ଉତ୍ତରପ୍ରଦେଶ ସରକାର ଦିଲ୍ଲୀ ଓ ମୁମ୍ବାଇରେ ଝିଅମାନଙ୍କର ହତ୍ୟା ହେଉଥିବା ଦେଖିଥିଲା। ଏଭଳି ଘଟଣା ଉତ୍ତରପ୍ରଦେଶରେ ଆରମ୍ଭ ହେବା ପରେ ଉତ୍ତରପ୍ରଦେଶ ସରକାର ଏହା ବିରୁଦ୍ଧରେ ଅର୍ଡିନାନ୍ସ ଆଣିଥିଲେ। ଆଇନ ତାର କାମ କରୁଛି, ହେଲେ ସମାଜକୁ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଭାରତର ସଂସ୍କୃତି ଉପରେ ଆକ୍ରମଣ ହେଉଥିଲା ଓ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତେବେ ଯୁବକମାନଙ୍କର ଦାୟିତ୍ୱ ହେଲା ଯେ ସେମାନେ ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ଉଚିତ। ଭାରତୀୟ ସଂସ୍କୃତିକୁ ରକ୍ଷା କରିବା ପାଇଁ ଅଭିଯାନରେ ଯୁବକମାନଙ୍କୁ ସାମିଲ ହେବାକୁ ପଡ଼ିବ। ସଂସ୍କୃତି ଉପରେ ଏବେ ଭିନ୍ନ ଭିନ୍ନ ଉପାୟରେ ଆକ୍ରମଣ ହେଉଛି। ଆଜିର ଯୁବ ସମାଜ ସ୍ମାର୍ଟଫୋନରେ 24 ଘଣ୍ଟାରୁ 8 ଘଣ୍ଟା ବିତାଉଛି। ଏହା ମଧ୍ୟ ଗୋଟିଏ ପ୍ରକାରର ସଂସ୍କୃତି ଉପରେ ଆକ୍ରମଣ ବୋଲି ସେ କହିଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବର୍ତ୍ତମାନ ଭାରତ ନିଜର ଉପଲବ୍ଧି କାରଣ ବୈଷୟିକ ମଞ୍ଚମାନଙ୍କରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ଭାରତ ଅଧ୍ୟକ୍ଷତାରେ G20 ବୈଠକ ହେଉଛି। ଭାରତ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। 2027 ଶେଷ ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ଭାବେ ପରିଗଣିତ ହେବ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶରେ ମାଫିଆମାନଙ୍କ ବିଷୟରେ ଉଲ୍ଲେଖ କରି ଯୋଗୀ ଆଦିତ୍ୟନାଥ କହିଛନ୍ତି, ପାଣିପାଗ ଥଣ୍ଡା ହୋଇଯିବା ପରେ ଏବେ ରାଜ୍ୟରେ ମାଫିଆମାନେ ମଧ୍ୟ ଥଣ୍ଡା ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।